ରାଧେ ରାଧେ, welcome back to another vlog. So ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି ଯିବା ପାଇଁ, ପୂଜା କରିବା ପାଇଁ, କାହିଁକିନା ମୋର ସବୁଦିନ କାମ ଏଇଟା। ତ ଆଫ୍ଟର ମ୍ୟାରେଜ୍ ମୋର ଏଇଟା ହେଉଛି ରୁଟିନ୍ ହେଇଯାଇଛି ଯେ ମୁଁ ଡେଲି ସକାଳୁ ଉଠିବି, ପୂଜା କରିବି। ଲଞ୍ଚରେ ପୂଜା ହେବ, ମାନେ ଅନ୍ନ ଭୋଗ ହେବ ଆଉ ଇଭିନିଂରେ ବି ପୂଜା ହୁଏ। ଆମ ଘରେ ତିନି ଟାଇମ୍ ପୂଜା ହୁଏ। ତ ମୁଁ ସେଇ ରୁଟିନ୍ଟାକୁ ଫଲୋ କରୁଛି ଡେଲି ବେସିସ୍ରେ। ଆଉ ତଳୁ ଆକ୍ଚୁଆଲି ମୁଁ ଫୁଲ ଆଣୁନଥିଲି। ଉପରେ ଆସି ଦେଖିଲା ବେଳକୁ ତିନିଟି ଫୁଲ, ମାନେ ତରାଟ ଫୁଲ, ରୋଜ୍ ହେଇଛି, ରୋଜ୍ ତିନିଟା ଚାରିଟା ଆଉ ମଲ୍ଲି ଫୁଲ ବି ହେଇଛି। ତ ମୁଁ ତାକୁ ଦେଖି ବହୁତ ଖୁସି ହେଇଗଲି। ଆଉ ସାଙ୍ଗମାନେ ଦେଖନ୍ତୁ, ତାକୁ ତୋଳିବା ପାଇଁ ବି ମୋର ଇଚ୍ଛା ହେଉନଥିଲା, ବଟ୍ ମନ ଦୁଃଖ କରିକି ଫୁଲ ତୋଳୁଥିଲି। ଆଉ କ'ଣ କହିବି, ଏତେ ସାରା ଫୁଲ ଦେଖି ମୋ ମନ ଖାଲି କ'ଣ ହେଉଥିଲା। ମୁଁ କହିଲି, ନାଇଁ, ଫୁଲ ଥାଉ ଗଛରେ, ଛିଡ଼େଇବିନି, ଛିଡ଼େଇବିନି। କନଫ୍ୟୁଜ୍ ହେଇକି ଛିଡ଼େଇଲି। ଆଉ ମୁଁ ଭାବିଲି କି ସାଙ୍ଗମାନେ, ଗୋଟେ କଥା କହୁଛି, ମୁଁ ମୋ ଲାଇଫ୍ରେ କେବେ ଏତେ ଇଣ୍ଟରେଷ୍ଟ ସହିତ କେବେ ପୂଜା କରିନି ଘରେ ଥିଲା ଟାଇମ୍ରେ। ଆଉ ବାହାଘର ପରେ ମୋର ଏଭ୍ରିଥିଙ୍ଗ ଚେଞ୍ଜ ହେଇଯାଇଛି। ମାନେ ମୁଁ ସବୁବେଳେ ଭାବେ କେମିତି ସକାଳ ହେବ, ଉଠିକି ଯିବି, ପୂଜା କରିବି, ଆଉ କେମିତି ଲଞ୍ଚ ହେବ, ମାନେ ଠାକୁରଙ୍କର ଅନ୍ନ ଭୋଗ କରିବି, କେମିତି ଇଭିନିଂ ହେବ, ଯିବି, ଟିକେ ପୂଜା ପାଠ କରିବି। ମାନେ ସବୁବେଳେ ମାଇଣ୍ଡରେ ଥାଏ। ଏଠି ଗୋଟେ ତରାଟ ଫୁଲ ହେଇଛି, ତାକୁ ବି ତୋଳିଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଗେଣ୍ଡୁ ଫୁଲ ଗଛ ହେଇଛି। ଗେଣ୍ଡୁ ଫୁଲ ଗଛରେ ତିନିଟି ଗେଣ୍ଡୁ ଫୁଲ ହେଇଥିଲା ଆଉ ତା ଦେହରୁ ଗୋଟେ ଗଳି ପଇଲା। ମାନେ ଦୁଃଖ ପୁରା। ଏତେ ସାରା ଫୁଲ ମୋର ହେଇଗଲା। ମୁଁ ତାକୁ ଥୋଇକି ଭାବିଲି, ଆମର ତୁଳସୀ ପତ୍ର ନିହାତି ଦରକାର ପୂଜାରେ। ତୁଳସୀ ପତ୍ର ଆମ ଘରେ ମାଣ୍ଡାଟୋରି, କାହିଁକିନା ଗଛ ବହୁତ ସାରା ଗଛ, ତୁଳସୀ ଗଛ। ଆଉ ତୁଳସୀ ପତ୍ର ତୋଳିକି ଆମର ପୂଜା, ସବୁବେଳେ ତୁଳସୀ ପତ୍ର ପୂଜା ହୁଏ ଘରେ। ତ ଘର ଆଗରେ ଆମର କେତେ ସାରା ବର୍ଷା ହେଇକି ପୁରା ଧୂଳି, ତାକୁ ଝାଡ଼ୁ ମାରୁଥିଲି, କାହିଁକିନା ଠାକୁର ଘର ଆଗରେ ଧୂଳି ପଡ଼େନି। ପୂଜା ସାରିଲା ପରେ ମୁଁ ଆସିଗଲି ତଳକୁ। ଆଉ ତଳେ ଆମ ଗୋପୁ ଏଠି ଖାଉଥିଲେ ଆପେଲ୍ ଆଉ ପେଡ଼ା। ତ ମୁଁ ନିଜକୁ ଟିକେ ହାଇଡ୍ରେଟେଡ଼୍ କରିବା ପାଇଁ ମୁଁ ପିଇଦେଲି ଆଫ୍ରେଶ୍। ତ ଦେଖନ୍ତୁ ସାଙ୍ଗମାନେ, ପିଇଲା ପରେ କେତେ ରିଲାକ୍ସ ଲାଗିଲା ମୋତେ। ଆଉ ବସିକି ଆଉ ତଳକୁ ଆସିଲା ବେଳକୁ ଦେଖିଲା ବେଳକୁ କେତେ ସାରା ଫୁଲ ହେଇଛି। ମାନେ ମୋ ସହିତ ପୁରା ସ୍କାମ୍ ହେଇଗଲା। ଆଉ ଛାଡ଼ନ୍ତୁ ସାଙ୍ଗମାନେ। ଆଉ ଏଠି ଆମ ନାନୀ ଯାଉଥିଲେ ଅଫିସ୍, ଆଉ ବିଟୁ ବି ଯାଇଥାନ୍ତେ ନା ସ୍କୁଲ ଯାଇଥାନ୍ତେ, ଆଉ ତାଙ୍କର ଟିକେ ଲେଟ୍ ହେବ ସ୍କୁଲ ଯିବା। ଆଉ ବିଲି ବି ଆସିଯାଇଛି କି ବିଟୁ ସତରେ ପଳେଇଲେ କି ନାହିଁ। ତା ସହିତ ଆମ ଗୁଗୁଲା ବି ଆସିଯାଇଥିଲେ ଦେଖିବା ପାଇଁ। ଦେନ୍ ଆମ ବିଟୁର ମୋର ବସି କଥା ହେଉଥିଲୁ, ତାଙ୍କ ସ୍କୁଲରେ ସେ କ'ଣ କରନ୍ତି, ତାଙ୍କ ଟିଫିନ୍ ଟାଇମ୍ରେ କ'ଣ ହୁଏ, ସବୁ ତାଙ୍କ ସହିତ ବସି ଡିସ୍କସନ୍ କରୁଥିଲି। ସାଙ୍ଗମାନେ, ସତ କଥା କହୁଛି, ମୋର ବି ମୋ ସ୍କୁଲ ଦିନର କଥା ସବୁ ରିକଲ୍ ହେଉଥିଲା, କାହିଁକିନା ମୁଁ ବି ଏମିତି କରେ। ମୁଁ ବି ତାଙ୍କୁ ବୁଝାଉଥିଲି। ଆଉ ତାଙ୍କୁ ରେଡ଼ି କରିଦେଲି, ପାନିଆ, ମୁଣ୍ଡ କୁଣ୍ଡେଇ ଦେଲି ଆଉ ପାଉଡ଼ର ଲଗେଇଦେଲି। ସେ ରେଡ଼ି ହେଇଗଲେ। ଆଉ ତାଙ୍କ ଫେସ୍ରୁ ଆପଣମାନେ ଜାଣିପାରୁଥିବେ, ସେ ପାଉଡ଼ର ସହିତ କେତେ ଇଣ୍ଟରେଷ୍ଟ ତାଙ୍କର ପାଉଡ଼ର ଲଗେଇବାରେ। ସେ କେମିତି ମୁହଁ ବନାଉଛନ୍ତି ଦେଖନ୍ତୁ। ଦେନ୍ ମୁଁ ଆସିଥିଲି ଅନ୍ନ ଭୋଗ କରିବା ପାଇଁ। ଏଠି ଘିଅ ପକାଇଲି ଆଉ ଚାଉଳ, ମୁଗ, ଚିନି, ହଳଦୀ, କାଜୁ, ଗୁଜୁରାତି ସବୁ ପକାଇକି ଭୋଗ କଲି। ଆଉ ମୁଁ ଏଠି କେମିତି ଫୁଲେଇ ହେଉଥିଲି। Thank you for watching my video.